ଖନା ବଚନ ଯାତ୍ରାର ଅଶୁଭ ଲକ୍ଷଣ। ମାର୍ଜାର ସମର ମହାଘୋର ଧରାଧରି ଯେବେ ସହୋଦର। ନିଜର ଯୁବତୀ ରଜବତୀ ଜନନୀର ଦୁଃଖ ଥିଲେ ମତି। ସୂତକ ମୁତକ ଆଦି ଦୋଷ ଅସମୟ ବୃଷ୍ଟି ନ ମିଳେ ବାସ। ଖନା ଡାକି କହେ ଶୁଣ ଭାଇ ଏମନ୍ତ ଘଟିଲେ ନ ଯିବ କାହିଁ। ଶୁଣ ହେ ସୁଜନ ଜନ ମନ ଆନନ୍ଦରେ ଯାତ୍ରାର ଅଶୁଭ କଥା କହିବା ଗୀତରେ। ଆରମ୍ଭ କରିବ ଯାତ୍ରା ଯେବଣ ବେଳରେ ମର୍ଜାରଙ୍କ କଳହ ଦେଖିଲେ ନୟନରେ। କୁଟୁମ୍ବ ମଧ୍ୟେ କଳହ ଆଗୁଥିବ ହୋଇ ନିଜ ଭାର୍ଯ୍ୟ ରଜସ୍ୱଳା ହୋଇ ଯେବେ ଥାଇ। ନିଜର ଜନନୀ କିମ୍ବା ଗୁରୁଜନ ସମ ଗୃହ ମଧ୍ୟ ଯେବେ ମନ ନଥାଏ ଉତ୍ତମ। ସୂତକ ମୁତକ ଆଦି ଐଶ୍ୱର୍ଯ୍ୟ ମଧ୍ୟରେ ଅକାଳରେ ବୃଷ୍ଟି ଯେବେ ହୁଏ ସେ କାଳରେ। ପିନ୍ଧିବାର ବସ୍ତ୍ର ଯଦି ଖୋଜିଲେ ନ ମିଳେ ଜାଣିଥାଅ ଅମଙ୍ଗଳ ଘଟିବ କପାଳେ। ଏପରି ଘଟିଲେ କେବେ ଯାତ୍ରା ନ କରିବ ନ ମାନି ଗମିଲେ ମନ୍ଦ ଫଳକୁ ଭୋଗିବ। ଶୂନ୍ୟ କଳସ ଶୁଖିଲା ନାଆ ଶୁଖିଲା ଡାଳରେ ଡାକଇ କୁଆ। ଦେଖିବ ଯଦି ମାଖୁନା ଥୋପା ଆଗକୁ ପାଦ ନ ବଢ଼ା ବାପା। ଖନା ଡାକି କହେ ନ ଯିବୁ ଠେଲି ଯଦି ଦେଖିଥିବୁ ସମ୍ମୁଖେ ତେଲି। ଯାତ୍ରା କରିବାର ବେଳେ ଶୂନ୍ୟ କଳସକୁ ନେତ୍ରରେ ଦେଖିବ ଯେବେ ପ୍ରଚ୍ଛନ୍ନ ତାହାକୁ। ଜଳ ଶୁଖିଲାରେ ଥିବା ନୌକା ଯେବେ ଦେଖି ଶୁଷ୍କ ଡାଳେ ବସି ରାବୁଥିବ କାକ ପକ୍ଷୀ। ମାଖୁନା ଲୋକ କିଏ ବା କୁଷ୍ଠରୋଗ ଆଦି ବିରସତା ବ୍ୟକ୍ତି ମୁଖ ଦେଖିଥିବ ଯଦି। କିଏ ବା ରଜଗ କିବା ତେଲିକି ଦେଖିଲେ ଅଶୁଭ ହୁଅଇ ଯାତ୍ରା ଜାଣିଥାଅ ଭଲେ। ଏସବୁ ନେତ୍ରେ ଯଦି ଦେଖିବ ହେ ଭାଇ ଗୃହକୁ ଫେରି ଆସିବ ବିରସ ନ ହୋଇ। ନ ମାନି ଗମନ କରିବ ଯେବେ ବଳେ ଖନା କହେ ନିଶ୍ଚୟ ମଙ୍ଗଳ ଫଳ ଫଳେ। ଧନ୍ୟବାଦ।